ହାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଏବେ ଗାଁକୁ ଆସିଯାଇଛି, କାଲିଠାରୁ ଆମେ ଗାଁରେ ଅଛୁ ଆସିକି। ଏଇଟା ସିଦ୍ଧିମା ମା ଏଠି ବସିଛି। ଆଉ ଆସିବାର କାରଣ ହେଉଛି କାଲି ହେଉଛି ପଣା ସଂକ୍ରାନ୍ତି, ଆଉ ଆମ ଗାଁ ମନ୍ଦିରରେ ମଙ୍ଗଳାଙ୍କ ମନ୍ଦିରରେ କଳସ ପୋଡ଼ା ହୁଏ, ମୁଁ ସବୁ ବର୍ଷ ଆସେ। ତ ସେଇଥିପାଇଁକି ଆଜିଠାରୁ ଆରମ୍ଭ ହୁଏ କାଲି ସଂକ୍ରାନ୍ତି, ଦୁଇ ଦିନ ସଂକ୍ରାନ୍ତି ପୂର୍ବ ଦିନ ଆଉ ସଂକ୍ରାନ୍ତି ଦିନ ଦୁଇ ଦିନ କଳସ ପୋଡ଼ା ହୁଏ। ମୁଁ ସବୁ ବର୍ଷ ଆସେ, ପ୍ରାୟ 2-3 ବର୍ଷ ହେଲା ଆସୁଛି। ତ ସେଇଥିପାଇଁ ଆଉ ସକାଳୁ ସକାଳୁ ଇଏ ଆମର ପଳେଇଲେଣି, କାଲି ଆସିଲୁ, ରାତିରେ ରହିଗଲେ କାଲି, ଆଜି ସକାଳୁ ସକାଳୁ ସେ ଉଠିକି ପଳେଇଲେଣି। ଦେଖିବା କ'ଣ ହେଉଛି ଦିନ ସାରା ମନ୍ଦିର ଠିକ, ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁକି। ଆଶା କରୁଛି ଭିଡ଼ିଓକୁ ଆପଣମାନେ ଲେଖିବେ ଲାଷ୍ଟ ଯାଏଁ, ଭଲ ଲାଗିଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ସକାଳୁ ସକାଳୁ ଏବେ ଏଇ 2 ବ୍ୟାଗ୍ ବେଲ ଧରିକି ବାବୁ ଆମର ବାହାରିଲେ, ଆଜି ଦୈତାରୀ ପଳାଇବେ। କାହିଁକିନା ପଣା ସଂକ୍ରାନ୍ତି ଦିନ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ହୋଲି ବ୍ଲଗ୍ରେ, ଯେ ପଣା ସଂକ୍ରାନ୍ତି ଆଉ ହୋଲିରେ ଆମ ଘରେ ପଣା ହୁଏ। ତ ହୋଲିରେ ତ ବହୁତ କମ୍ ହୋଇଥିଲା, କିନ୍ତୁ ପଣା ସଂକ୍ରାନ୍ତିରେ କାଲି ବହୁତ ବହୁତ ମାନେ ପଣାର ଭଣ୍ଡାର ହେବ ଆମ ଘରେ। ଏଥିପାଇଁ ଏତିକି ବେଲ ନେଇକି ଯାଉଛନ୍ତି ସକାଳୁ। ଆଉ ଏତକ ବେଲ କାଲି ଆମ ଗଛରୁ ହିଁ ପାଇଥିଲୁ, ଆଉ ଆଗରୁ କିଛିଟା ବେଲ 2-4 ଦିନ ହେଲା ଯେଉଁ ପଡ଼ୁଥିଲା ଗୋଟିଏ ଗୋଟିଏ ମା ତାକୁ ରଖିଥିଲା ସବୁ। ମୁଁ କହିଥିଲି ରଖିଥିବୁ ନା, ତ ସେଥିପାଇଁ ସେ ସବୁ ରଖୁଥିଲା। ଆଉ ବାକି କାଲି ସନ୍ଧ୍ୟାବେଳେ ପାଇଥିଲୁ, ମୁଁ ଆଉ ସେତେବେଳେ ଭିଡ଼ିଓ କିଛି ବନେଇ ପାରିନଥିଲି। ଏବେ ବାହାରକୁ ଗଲା ପରେ ଆପଣ ଦେଖିବେ ଆମ ବେଲ ଗଛ। ଦୁଇଟାଙ୍କ ଦିନ ସମାନ ସମାନ ହେବ, ଦୁଇଟାଙ୍କ ନା କ'ଣ ମା? ଆଉ ଟିକେ ଆଡ଼େ ଛୋଟ ବ୍ୟାଗ୍ ନାହିଁ, ଆଠ ଟିକେ ଛୋଟ ବ୍ୟାଗ୍। ଖସି ଖୁସା ଯିବନି ତ ହେଇଗଲା, ଖସି ଖୁସା ଯିବନି ତ ଏଟା ତ କାଲି ଘରେ ଆମର ଏତେ ବଢ଼ିଆ ପଣା ହବ, ସବୁକିଛି ପଡ଼ିକି ଛେନା ଫେନା ସବୁ ପଡ଼ିକି ମିଠା ପିଠା ମିଠା ବୁନ୍ଦି ଛେନା ସବୁ, କିନ୍ତୁ ମୁଁ ମିସ୍ କରିଦେବି। ମୋ ପାଇଁ ରଖିଥିବ ହେଲା, ଫ୍ରିଜ୍ରେ ରଖିଥିବ, ମୁଁ ଗଲେ ପିଇବି। ତ ଏଇ ଦେଖନ୍ତୁ, ଏଇଟା ଆମର ସେଇ ବେଲ ଗଛ, ଯେଉଁ ଗଛରୁ କି ସବୁ ବେଲ ତକ ତୋଳାଯାଇଛି। ଆଉ ପଛପଟେ ଏଇଟା ଆଉ ଗୋଟେ ଗଛ ଅଛି, ବଟ୍ ଏଇ ଗଛର ଏଇଟା ଛୋଟ ଗଛଟା, ଆଉ ଏ ଗଛର ବେଲଟା ବହୁତ ଛୋଟ ବି। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ମୁଁ ତ ଗାଧୋଇ ପାଧୋଇ ପୁରା ରେଡ଼ି ହୋଇଯାଇଛି। ତ ଏବେ ସମୟ ପାଖାପାଖି 8ଟା ହେଇଯାଇଛି, ସମସ୍ତେ ଆସିକିନା ମାଆଙ୍କ ମନ୍ଦିର ପାଖେ ବସିଯାଇଛନ୍ତି। ସବୁ ଗାଁର ଝିଅମାନେ ଆସିଥାନ୍ତି ସବୁ ବର୍ଷ କଳସ ବୁଡ଼େଇବା ପାଇଁ, ଆଉ ବୋହୂମାନେ ବି, ଗାଁର ବୋହୂମାନେ ବି। ତ ସମସ୍ତେ ଆମେ ଆସି ବସିଯାଇଛୁ, ଆଉ ସବୁ ଆଉ କିଛି ଜଣ ଆସିଲା ପରେ ତାପରେ ଆରମ୍ଭ ହେବ। କାଲି ଯେହେତୁ ପଣା ସଂକ୍ରାନ୍ତି, ତ ସେଥିପାଇଁ ସବୁ ସାଜସଜା ଚାଲିଛି। ସେପଟେ ଆମ ଗାଁରେ ଯାତ୍ରା ବି ହୁଏ 2 ଦିନ, ପଣା ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ପରଦିନ। ତ ସେପଟେ ଦେଖିବେ ବାଉଁଶ ଯେଉଁ ବନ୍ଧା ଯାଇଛି, ସେଇଟା ଯାତ୍ରା ପେଣ୍ଡାଲ ପାଇଁକି ବାଉଁଶ ବନ୍ଧା ଯାଇଛି। ଆଉ ଏପଟେ ମାଆଙ୍କ ପାଖରେ ବି ଏଇଠି ଏଇଟା ଯଜ୍ଞ କୁଣ୍ଡ ହେବ, ଯଜ୍ଞ କୁଣ୍ଡ ଏଇଟା, ଆଉ ଏଇଠି ସେଥିପାଇଁ ବନ୍ଧା ଯାଉଛି, ଉପରେ ଯାହା ହେଲେ ପକ୍କା ହେବ, କାହିଁକିନା ଖରାରେ ବସି ହେବନି ନା। ତ ସେଥିପାଇଁ ଆଉ କଳସ ଗୁଆ କୋଡ଼ି ଯାହା ବି ଦରକାର କଳସ ଯାତ୍ରା ପାଇଁ ସବୁ ଆମର ଆୟୋଜନ କରିଥାନ୍ତି ମନ୍ଦିର କମିଟି। ତ ବାସ୍ ସେଠୁ ସମସ୍ତେ ନେଇକି ଆସିଲୁ ଘରେ, ନିଜ ନିଜ କଳସ ଗୁଆ କୋଡ଼ି ଆଉ ଆମ ଡାଳ ନେଇକି ଆସିଥିଲୁ ଘରେ ଘରୁ। ତ ଏବେ ଲାଇନ୍ରେ ଠିଆ ହୋଇଗଲୁ ସମସ୍ତେ 2 ଲାଇନ୍ରେ, ପୁରା ଗାଁ ପରିକ୍ରମା କରି ନଦୀ ପାଖକୁ ଯିବୁ, ନଦୀଠି ପୂଜା ହେବ, ତାପରେ କଳସ ନଦୀ ପାଣିରୁ କଳସ ବୁଡ଼େଇକି ନେଇକି ଆସିବୁ ପୁଣି। ଆଉ
ତ କଳସ ନେଇକି ଆସି ମାଆଙ୍କ ମନ୍ଦିର ପାଖେ ପହଞ୍ଚିଗଲୁ ଆଉ ମାଆଙ୍କ ମନ୍ଦିର ବି ପରିକ୍ରମା କରିନେଲୁ ଯେମିତି ଯାହା ନିୟମ ଅଛି। ଆଉ ଯଜ୍ଞକୁଣ୍ଡ ପାଖରେ ଏଠି କଳସ ରଖିବାର ସୁବିଧା ସବୁ କରାଯାଇଥିଲା ବାଲି ରଖିକିନା, ତ ସେଇଠି ସବୁ ରଖିଦେଲୁ କଳସ ନିଜ ନିଜର ସମସ୍ତେ। ଏ ଦେଖନ୍ତୁ କେତେ ସାରା କଳସ। ଆଉ ତାପରେ ଏବେ ଯିବା ମନ୍ଦିର ସ୍କୁଲ ପାଖରେ, ଆମର ଯେଉଁ ଖାଇବାର, ଏଇଟା ହେଉଛି ଆମ ଗାଁ ସ୍କୁଲ। ଦେଖନ୍ତୁ ଏଇଠି ଛୋଟବେଳ ମୋର ଛୋଟବେଳ ଏଇଠି କଟିଛି, ଏ ସ୍କୁଲରୁ ଆରମ୍ଭ ହୋଇଛି। ଆଉ ଏ ସ୍କୁଲରେ ଏଇଠି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଯେତେ ସବୁ ମାଆ ମାନେ ମାନେ ପଳସ ବୁଡ଼େଇଛନ୍ତି ସେମାନେ ତୁମ ପାଇଁ ଅରୁଆ ଅନ୍ନ ଡାଲମା ଖଟା ସବୁ ବ୍ୟବସ୍ଥା ହୋଇଛି। ତ ଆଜି ହୋଇଛି ପ୍ରସାଦର ବ୍ୟବସ୍ଥା, ଆଉ କାଲି ବି ହେବ ଯେହେତୁ ସଂକ୍ରାନ୍ତି କାଲି। ତ ପ୍ରାୟତଃ ସମସ୍ତେ ଅରୁଆ, ଯେହେତୁ କାଲି ବି ପ୍ରସାଦର ବ୍ୟବସ୍ଥା ହେବ, ଖାସ କରି ଯେଉଁମାନେ କଳସ ବୁଡ଼ାଇବା ପାଇଁକି ଏସବୁ ହେଉଛି କଳସ ବୁଡ଼ା ପାଇଁ। ତ ଚାଲନ୍ତୁ ଏବେ ଯିବା ମାଆଙ୍କ ପ୍ରସାଦ ପାଇଁ ଦେବା ସେଠିକି। ତ ଅରୁଆ ଅନ୍ନ ଡାଲମା ଟମାଟୋ ଖଟା ଆଉ ପାମ୍ପଡ଼ ହୋଇଥିଲା। ଆମେ ତ ଘରେ ସବୁବେଳେ ନର୍ମାଲ ଜିନିଷ ବନାଉଛେ ଖାଉଛେ, କିନ୍ତୁ ମନ୍ଦିରରେ ୟାର ଗୋଟେ ଅଲଗା ସ୍ୱାଦ ଥାଏ, ଗୋଟେ ବାସ୍ନା ତା'ର ଅଲଗା ଥାଏ। ମନ୍ଦିରରେ ପ୍ରସାଦ ତ ବିନା ପିଆଜ ରସୁଣରେ ହୋଇଥାଏ, କିନ୍ତୁ ଏତେ ବଢ଼ିଆ ଲାଗେ ବିନା ପିଆଜ ରସୁଣରେ ହୋଇକିନା ବି ଆମେ ଘରେ ଚାହିଁଲେ ବି ବନେଇ ପାରିବାନି। ଆଉ ଏସବୁ ପ୍ରସାଦ ସାଙ୍ଗରେ ଥଣ୍ଡା ପାଣିର ବି ପୁରା ବ୍ୟବସ୍ଥା କରିଛି। ମୁଁ ତ ଏଇ ପାଣି ଖାଲି 3-4 ଗ୍ଲାସ୍ ଖଣ୍ଡେ ପିଇ ଦେଇଛି। ହାଇ ସାଙ୍ଗମାନେ, ମନ୍ଦିରରୁ ଆସିକି ସେଠି ତ ଖାଇକି ଆସିଥିଲୁ, ଆସିକି ଶୋଇପଡ଼ିଥିଲୁ। ଆଉ ଏଇ ଗଛଟା କାଲି ଆସିଲାବେଳକୁ ଘରୁ ନେଇକି ଆସିଥିଲି, ଯେଉଁ ପିସ୍ତା ବାଦାମ ଗଛ ଦୁଇଟା ମୁଁ ଦେଖେଇଥିଲି ଭିଡ଼ିଓରେ ଆଗରୁ। ତ ଏଇ ଦୁଇଟା ସେଠି ତ ଜାଗା ନାହିଁ ଆମର ଲଗେଇବା ପାଇଁକି, ତ ଶାଶୁମା କହିଲେ ଏଇଟା ନେଇଯା ଗାଁରେ ଲଗେଇଦେବ ଦୁଇଟା ଯାକ, ସେଥିପାଇଁ କାଲି ନେଇକି ପଳେଇ ଆସିଥିଲୁ, କାଲି ଆଉ ଲଗେଇ ପାରିନଥିଲୁ। ଏଇଟା ଏବେ ବାରିପଟୁ ଆସି କୂଅ ପାଖରେ ଲଗାଉଛୁ ମାର୍ମର। ତ ଏଇଠି ଗୋଟେ ଗଛ ଏଇଟା ଲଗେଇଥିଲୁ, ଆଉ ଗୋଟେ କୂଅ ସେପଟେ, ଏଇଟା ଗୋଟେ କୂଅ ଏପଟେ, ଏଇ ଡବାରେ ଭରିକି ନେଇ ଆସିଥିଲୁ, ମାଟି ଦେଇକି ତା ଭିତରେ ନେଇ ଆସିଥିଲୁ।